ସର୍ବଂସହା ମାଟି। ଆଜି ଆମେ ଏ ବିଷୟରେ ପଢିବା। ସର୍ବଂସହା ମାନେ କଣ ରେ? ସର୍ବଂ ମାନେ ଯେ ସବୁକୁ, ସହା ମାନେ ଯେ ସହିଥାଏ। ଯିଏ ସବୁକୁ ସହିଥାଏ ସେ ହଉଛି କିଏ? ମାଟି ମା। ଯେହେତୁ ମାଟି ମା ଉପରେ ଆମେ କଣ କରୁ? ଆମେ ବିଭିନ୍ନ ପ୍ରକାର ମାଟି ଉପରେ କଣ ଖେଳୁ, କୁଦୁ, ଅତ୍ୟାଚାର କରୁ। ତା ଉପରେ କଣ କୋଡିରେ ଆମେ ହାଣୁ, ଗୋଇଠା ମାରୁ, ତାପରେ ଚାଲୁ, ତାପରେ ପଡି ଯାଉ। ତେଣୁକରି କଣ, ଯେହେତୁ ମାଟି ମା ଉପରେ ଏତେ ସବୁ କାର୍ଯ୍ୟ କରୁ, ସିଏ କଣ କରିଥାଏ? କିଛି ପ୍ରତିବାଦ କରିଥାଏ କି? କରିନଥାଏ। ତେଣୁକରି ତାକୁ ମାଟି ମା ପାଖରେ କଣ ଲଗାଯାଇଛି ଏଠି? ସର୍ବଂସହା ମାଟି। ଏ ସର୍ବଂସହା ମାଟି କବିତାଟିର କବି କିଏ ହେଲେ? ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ। ହେଲା, ଏ ବିଦ୍ୟୁତ ପ୍ରଭା ଦେବୀ ଜଣେ କଣ ଭାବୁଛ ତମେ? ଇଏ ଜଣେ ମହିଳା କବି ନା ଗୋଟେ ପୁରୁଷ କବି? ତେଣୁକରି ୟାଙ୍କୁ କଣ କୁହାଯାଏ? କବୟିତ୍ରୀ। ହେଲା, ବିଦ୍ୟୁତ ପ୍ରଭା ଦେବୀ ଯିଏକି 1962 ମସିହାରେ, 1926 ମସିହାରେ ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁବରଣ କରିଥିଲେ 1977 ମସିହାରେ। ବିଦ୍ୟୁତ ପ୍ରଭା ଦେବୀଙ୍କ ବିଷୟରେ କେହି ଜାଣିଛ କି? ସେ କୋଉଠି ଜନ୍ମଗ୍ରହଣ କରିଥିଲେ ଆଗରୁ ଧାରଣା ଅଛି କି? ଅନିମା, ଜାଣିଛୁ ନା? କୋଉଠି? କଟକରେ। କୋଉଠି? ଆଚ୍ଛା, ଯଦି ଜାଣିନ ତାହେଲେ ଶୁଣ। ବିଦ୍ୟୁତ ପ୍ରଭା ଦେବୀ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା, ସର୍ବଂସହା ମାଟି ବିଷୟରେ ଦି ପ୍ରକାର ପଢିବା। ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ମାଟି ମା ତାହେଲେ କଣ? ସରବ ସହଣୀ। ତାମାନେ ଯେହେତୁ ସେ ସବୁ କିଛି ସହିପାରେ, ସେଥିପାଇଁ ତାକୁ ସରବ ସହଣୀ ବୋଲି କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ଏଠି ବର୍ଣ୍ଣନା କରିଛନ୍ତି। ହେଲା, ତା ଆଉ କଣ କହିଛନ୍ତି ନା, ସବୁରି ଉପରେ ସ୍ନେହ ତୋର। ମାଟି ମା କଣ କରିଥାଏ? ସେ ସମସ୍ତଙ୍କ ଉପରେ ସ୍ନେହଟାକୁ ସମାନ ଭାବରେ ବାଣ୍ଟିଥାଏ ନା ସେ ସେମିତି କିଛି କହିଥାଏ, ଅନିମା ତୋତେ, ତୋ ଉପରେ ଯେହେତୁ ମୁଁ ରାଗିଛି, ତୁ ଆଙ୍ଗୁଳିର ଚାଲିବୁ। ହେଲା, ମିନତି ତୁ ଯେହେତୁ ତୁ ହେଲୁ ମୋର, ମାନେ ତତେ ମୁଁ ଅଧିକ ଭଲ ପାଉଛି, ସେଥିପାଇଁ ମୋ ଉପରେ କୁଡି କଚାଡ଼ି ଡାକିବୁ, ସେମିତି କିଛି କୁହେ କି? ଯେହେତୁ ସେ ସମସ୍ତଙ୍କର ମା, ସେ କାହାକୁ ପାତର ଅନ୍ତର କରିନଥାଏ। ତେଣୁକରି ସେ କଣ କରେ ନା, ସବୁରି ଉପରେ, ସମସ୍ତଙ୍କ ଉପରେ କଣ କରିଥାଏ ନା, ସମାନ ଭାବରେ ସ୍ନେହକୁ ବାଣ୍ଟି ଦେଇଥାଏ। ହେଲା, ତର ମିଠା ପାଣି ତଧିର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତଗଛ ଲତାର ଫଳ। ମାନେ ମାଟି ମା ଉପରେ ଯୋଉ ମିଠା ପାଣି, ମାନେ ନଦୀର ପାଣି ହଉ, ପୋଖରୀର ପାଣି ହଉ, କିମ୍ବା ଆମେ ଯେକୌଣସି ନଳକୂପ ବସଉ, ହେଲେ ସେ ଯୋଉ ପାଣିଟା ଆମେ ପାଇଥାଉ ମାଟି ମା ମା ଠାରୁ, ତାର ମିଠା ପାଣି ବା ତାର ମାଟି ମା ପାଖରେ ଯୋଉ ବୃକ୍ଷଲତା ଉଠିକି ସେ କଣ କରିଥାଏ? ମନ୍ଦ ମନ୍ଦ ପବନ ଦେଇଥାଏ, ସମୀରଣ ଦେଇଥାଏ। ସେଟା କଣ ଦେଇଛି? କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି, ମିଠା ପାଣି ଆଉ ଧୀର ପବନ କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କର ମନରେ କଣ ଦେଇଛି? ବଳ ଆଣି ଦେଇଛି। ହେଲା, ଆଉ ମାଟି ମା ଉପରେ ଯୋଉ ବୃକ୍ଷଲତା ରହିଛି, ବନ ପ୍ରଦେଶ ରହିଛି, ସେ ବନରେ ଯୋଉ ଧରିଥିବା କଣ ବୃକ୍ଷଲତା ଧରିଥିବା ଫଳ, ସେ ଫଳ ଗୁଡ଼ିକ ଖାଇ କଣ କରିଛି? ସେଗୁଡ଼ିକ କବୟିତ୍ରୀଙ୍କୁ ଶକ୍ତି ଦେଇଛି ଆଉ କଣ ତାଙ୍କ ମନକୁ କଣ ଦେଇଛି? ତୃପ୍ତି ଦେଇଛି। ବୁଝିପାରିଲ? ଆଚ୍ଛା, ଆଉ ମନେ ରଖିଥାଅ, ବିଦ୍ୟୁତ ପ୍ରଭା ଦେବୀ ତାଙ୍କର ଗୋଟେ ରଚିତ ପୁସ୍ତକ ସଞ୍ଚୟନ, ଏ ପୁସ୍ତକ ପାଇଁ ସେ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ପୁରସ୍କାର କରାହେଇଛି। ହେଲା, ବିଦ୍ୟୁତ ପ୍ରଭା ଦେବୀ ୟା ଛଡ଼ା ଆହୁରି ଅନେକ ସେ କାବ୍ୟ କବିତା ସବୁ ରଚନା କରିଛନ୍ତି। ହେଲା, ଯେମିତି ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ହେଲା, ମରିଚିକା, ବିହାୟସୀ, ଏମିତି ଅନେକ ପ୍ରକାର ସେ କବିତା ରଚନା କରିଛନ୍ତି। ଏଇ ଯୋଉ ସର୍ବଂସହା ମାଟି କବିତାଟି, ଏ କବିତାଟି କୋଉ ଗୋଟେ ପୁସ୍ତକରୁ ଅଣା ହେଇଛି। ହେଲା, ଇଏ ତ ଯେତିକି ତମ ବହିରେ ଦେଇଛି ସେତିକି ତ ସେ ଛୋଟ କବିତା ନୁହଁ। ସେ କୌଣସି ଗୋଟେ ପୁସ୍ତକରୁ, କବିତା ପୁସ୍ତକରୁ ଅଣା ହେଇଛି, କିଛି ପଦ ଅଣା ହେଇଛି। ହେଲା, ଦେଖ ସେ କୋଉଠୁ ଆଣିଛନ୍ତି? ମାଟି ପାଣି ପବନ। ତାମାନେ ମାଟି ବିଷୟରେ ସେ ବର୍ଣ୍ଣନା କରିଛନ୍ତି, ମାନେ ମାଟିର କୋଉ ଭଳି ଭାବରେ ସେ ତ୍ୟାଗ କରିଛି ଆମ ପାଇଁ, ଜନନୀ ଭଳି ସେ କିଭଳି ଆମର ସବୁ ଅଳି ଅର୍ଦ୍ଦଳିକୁ ସହିଛି, ଆମକୁ କିପରି ଭଲ ପାଇବା ଦେଇଛି, ଆମକୁ କିପରି ସ୍ନେହ ଦେଇଛି, ସେ ବିଷୟରେ ବର୍ଣ୍ଣନା କରାଯାଇଛି।